କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରେ ଫୁଟିଲା ଗୁଳି। ବିଳମ୍ବିତ ରାତିରେ ଗୁଳିମାଡ଼ କଲେ ମଦ୍ୟପ ଯୁବକ। ଠିକା କାମ ପାଇଁ ସାମାନ୍ୟ ବଚସାକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ୱାର୍ଡ ନମ୍ବର 7 ବାହାଦୁର ବଗିଚାପଡ଼ା ରାଜରାସ୍ତା କଡ଼ରେ ଥିବା ସ୍ଥାନୀୟ ହନୁମାନ ମନ୍ଦିର ପାଖରେ ଗୁଳିମାଡ଼ ହୋଇଥିବା ଜଣାପଡ଼ିଛି। ସାମାନ୍ୟ ଠିକା କାମକୁ ନେଇ ଯୁକ୍ତିତର୍କରେ ଫାୟାରିଂ ହୋଇଛି। ଭବାନୀପାଟଣା ଟାଉନ ଥାନା ପୋଲିସ ଦ୍ୱାରା 2ଟି ମାଉଜର ପିସ୍ତଲ ଜବତ ସହ 3 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଏତଦ୍‌ବ୍ୟତୀତ ଭବାନୀପାଟଣା ସହରରେ ଦିନକୁ ଦିନ ବଢ଼ୁଛି ବେଆଇନ ବନ୍ଧୁକ କାରବାର ଓ ଗୁଣ୍ଡାଗର୍ଦ୍ଦି। ଏହା ପ୍ରତି ପୋଲିସ ପ୍ରଶାସନ ଧ୍ୟାନ ଦେବା ପାଇଁ ବୁଦ୍ଧିଜୀବୀ ଓ ସାଧାରଣ ଲୋକଙ୍କ ଦାବି ହେଉଛି। କଳାହାଣ୍ଡି ଜିଲ୍ଲାରୁ ମୁଜାଫର ଅଲ୍ଲୀଙ୍କ ରିପୋର୍ଟ, କ୍ରାନ୍ତିଧାରା ନ୍ୟୁଜ୍।